ଗତକାଲି ଆମେ ଯେଉଁଭଳି ଭାବରେ ଦେଖିଲେ ଆଇଟି ସଚିବ ବିକେ ପାଣ୍ଡା ନିଜ କାର୍ଯ୍ୟରୁ ସ୍ୱଚ୍ଛଗତ ଭାବେ ଅବସର ନେଇ ବର୍ତ୍ତମାନ ସିଧାସଳଖ ଭାବେ ସରକାରରେ ଯୋଡ଼ି ହୋଇଛନ୍ତି, ତାକୁ କେଉଁଭଳି ଭାବେ ଆପଣ ଦେଖୁଛନ୍ତି? ଦେଖନ୍ତୁ, ବିକେ ପାଣ୍ଡିଆନ ସରକାରରେ ଥିଲେ, ସରକାରରେ ପୁଣି ରହିଲେ, କେବଳ ଗୋଟିଏ କଥା ମାନେ ପରିବର୍ତ୍ତନ ହେଲା, ଆଉ ସେଇଟା ହେଉଛି ତାଙ୍କର କ୍ୟାଡରର ଯେଉଁ ନିୟନ୍ତ୍ରଣଟା ଥିଲା। ୟା ପୂର୍ବରୁ ସେ ଯେତେବେଳେ ଜଣେ IAS ଅଧିକାରୀ ଥିଲେ, IAS ଅଧିକାରୀମାନଙ୍କର ନିୟନ୍ତ୍ରଣ ସବୁବେଳେ କେନ୍ଦ୍ର ସରକାରଙ୍କ ହାତରେ ଥାଏ। ତେଣୁ ସ୍ୱେଚ୍ଛାକୃତ ଅବସର ନେଲା ପରେ ତାଙ୍କର ଯେଉଁ ନିୟନ୍ତ୍ରଣ ଥିଲା, ଯେଉଁ କ୍ୟାଡର ରୁଲ୍ ଏବଂ କ୍ୟାଡର କଣ୍ଟ୍ରୋଲଟା ଯେଉଁଟା କେନ୍ଦ୍ର ସରକାରଙ୍କର ହାତରେ ଥିଲା, ସେଇଟା ବର୍ତ୍ତମାନ ଚାଲିଗଲା ଏବଂ ସେ ସରକାରରେ ପୁଣି ସେଇ ସମାନ ପୋଜିସନରେ ଆଉ ଟିକେ ଏଲିଭେଟେଡ୍ ପୋଜିସନକୁ ଆସିଲେ। ସେଇଟା ହେଉଛି, ସେ ବର୍ତ୍ତମାନ 5T ସେକ୍ରେଟେରୀ ଥିଲେ, ବର୍ତ୍ତମାନ 5T ଅଧ୍ୟକ୍ଷ ହେଲେ, ଏବଂ ୟା ପୂର୍ବରୁ ତାଙ୍କୁ ଜଣେ ପ୍ରିନ୍ସିପାଲ ସେକ୍ରେଟେରୀର ମର୍ଯ୍ୟାଦା ମିଳିଥିଲା, ବର୍ତ୍ତମାନ ସେ କ୍ୟାବିନେଟ୍ ପାହ୍ୟାର ମର୍ଯ୍ୟାଦା ପାଇବେ। ତେଣୁ ଏଠି ଯେଉଁ ରାଜନୀତିରେ ଧରନ୍ତୁ, ଭିକେ ପାଣ୍ଡିଆନ ଯଦି ଗତକାଲି VRS ନେଲା ପରେ BJDରେ ଯଦି ଯୋଗ ଦେଇଥାନ୍ତେ, ତାହେଲେ ଏଇଟାକୁ ଗୋଟେ ଆମେ କହିଥାନ୍ତେ ଗୋଟେ ବଡ଼ ଖବର ହେଲା କି ଗୋଟେ ବଡ଼ ପରିବର୍ତ୍ତନ ହେଲା। ମୋ ମତରେ ସେମିତି କିଛି ବିଶେଷ ପରିବର୍ତ୍ତନ ହେଇନି, କେବଳ ତାଙ୍କର ପୋଜିସନ ଏବଂ ପାୱାରରେ କିଛିଟା ପରିବର୍ତ୍ତନ ଆସିଛି। ପାୱାର ଏବଂ ପୋଜିସନରେ ପରିବର୍ତ୍ତନ ଏଥିପାଇଁ ଆସିଛି ଯେ ଆଜି ମଧ୍ୟ ସେ ନବୀନ ପଟ୍ଟନାୟକଙ୍କର ସବୁଠୁ ବିଶ୍ୱସ୍ତ ଏବଂ ନବୀନ ପଟ୍ଟନାୟକଙ୍କର ସବୁ ପ୍ରକାର ଆସ୍ଥା ଏବଂ ଭରସା ତାଙ୍କ ଉପରେ ଅଛି। ତେଣୁ ସେ ତାଙ୍କୁ ଏଲିଭେସନ୍ ଦେଇଛନ୍ତି ଏବଂ ତାଙ୍କ ଉପରେ ଯେଉଁ ଅଙ୍କୁଷ୍ଟ ଥିଲା ଯେ ଆପଣ ଯେତେବେଳେ ଜଣେ IAS କ୍ୟାଡରର ଅଧିକାରୀ, ସେତେବେଳେ ଆପଣଙ୍କୁ ଗୁଡ଼ାଏ ରୁଲ୍ ବୁକ୍ ଫଲୋ କରିବାକୁ ପଡ଼େ ଏବଂ ସେ ରୁଲ୍ ବୁକ୍ ଅନୁସାରେ ଆପଣ ପବ୍ଲିକକୁ ଯାଇପାରିବେ ନାହିଁ, ଆପଣ ପବ୍ଲିକ ସାଙ୍ଗରେ ନେଗୋସିଏଟ୍ କରିପାରିବେ ନାହିଁ, ପଲିଟିକାଲ ପ୍ଲାଟଫର୍ମରେ ଆପଣ ବସିପାରିବେ ନାହିଁ। ବର୍ତ୍ତମାନ ସେସବୁ ଯେଉଁ ନିୟନ୍ତ୍ରଣ ଗୁଡ଼ାକ ଥିଲା, ଯେଉଁ ଲକ୍ଷ୍ମଣ ରେଖା ଗୁଡ଼ିକ ଥିଲା, ସେ ଲକ୍ଷ୍ମଣ ରେଖା ଗୁଡ଼ିକ ବର୍ତ୍ତମାନ ଚାଲିଗଲା। ତେଣୁ ସେ ସ୍ପଷ୍ଟ ଭାବରେ ଏବଂ ସିଧାସଳଖ ବର୍ତ୍ତମାନ ଶାସନର ଦାୟିତ୍ୱରେ ରହିବେ ଏବଂ ତାଙ୍କ ପାଖରେ ନିଷ୍ପତ୍ତି ନେବାର କ୍ଷମତା ରହିଲା। ୟା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଭାବରେ କାମ କରୁଥିଲେ, ବର୍ତ୍ତମାନ ଏଜ୍ ଏନ୍ ଅଥରିଟି 5T ଅଧ୍ୟକ୍ଷ ଭାବରେ ତାଙ୍କ ପାଖକୁ ଗୋଟେ ଅଥରିଟି ଆସିଲା, ପାୱାର ଆସିଲା। ୟା ପୂର୍ବରୁ ସେ ଆମେ ସମସ୍ତେ ଜାଣିଛେ ଯେ ସେ ତାଙ୍କ ପାଖରେ ପ୍ରଚୁର କ୍ଷମତା ଥିଲା ଏବଂ ସେ କ୍ଷମତାରେ ସେ ଉପଯୋଗ କରୁଥିଲେ, ବର୍ତ୍ତମାନ ସେଇଟା ଆଉ ଟିକେ ସୁବିଧା ହେଲା। ଏବଂ ଯେଉଁଟା କେନ୍ଦ୍ର ସରକାର ଯେଉଁଟା ଟିକେ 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 କଥାରେ BJP ଯେଉଁ ପ୍ରଶ୍ନଟା ଉଠାଉଥିଲା ଯେ ସେ ଜଣେ IAS ଅଧିକାରୀ ହେଇକରି ଏ କାମ କରୁଛନ୍ତି, ବର୍ତ୍ତମାନ ସେ ପ୍ରଶ୍ନ ପଚାରିବା ପାଇଁ BJP ପାଖରେ ଆଉ ସୁଯୋଗ ରହିଲା ନାହିଁ। ମାନେ ଏଇଠି ଗୋଟେ ସମସ୍ୟା ହେଉଛି ଯେ ବିରୋଧୀ ଦଳ ସେଥିପାଇଁ ଯେଉଁ ଯାହାକୁ ପ୍ରଶ୍ନ ପଚାରୁଛନ୍ତି, ସିଏ ବାସ୍ତବରେ ଲୋକଙ୍କ ପାଖରେ ଉତ୍ତରଦାୟୀ କି? ନବୀନ ପଟ୍ଟନାୟକ ହେଉଛନ୍ତି ଆମର ନିର୍ବାଚିତ ମୁଖ୍ୟମନ୍ତ୍ରୀ, ତେଣୁ ଯଦି କିଛି ପ୍ରଶ୍ନ ଅଛି ତା'ର ଉତ୍ତର ନବୀନ ପଟ୍ଟନାୟକ ଦେବା କଥା, ତାଙ୍କୁ ପ୍ରଶ୍ନ ପଚାରିବା କଥା। ବିରୋଧୀ ଦଳ ଗୋଟେ ସମସ୍ୟାରେ ପଡ଼ିଛନ୍ତି, ତାଙ୍କର ସବୁଠୁ ବଡ଼ ସଙ୍କଟ ହେଲା ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ବଦଳରେ ମୁଖ୍ୟମନ୍ତ୍ରୀଙ୍କର ଷ୍ଟାଫ୍ଙ୍କୁ ପ୍ରଶ୍ନ ପଚାରୁଛନ୍ତି। ସେହି ଯେଉଁ ପ୍ରଶ୍ନ ପଚାରିବାର ସୁଯୋଗଟା ବର୍ତ୍ତମାନ ଚାଲିଗଲା, ଯେ ଆପଣ ଯେଉଁ କହୁଥିଲେ ଯେ IAS ଥାଇକରି ଆପଣ ଏଇଆ କରୁଛନ୍ତି, ବର୍ତ୍ତମାନ ନବୀନ ପଟ୍ଟନାୟକ କହିଲେ ନବୀନ ପଟ୍ଟନାୟକଙ୍କର ସଚିବ ଭାବରେ ସେ ନାହାନ୍ତି, ସେ ହେଉଛନ୍ତି ଜଣେ ଇଣ୍ଡିପେଣ୍ଡେଣ୍ଟ ଅଥରିଟି, ତ ତାଙ୍କୁ ବର୍ତ୍ତମାନ କ'ଣ ପ୍ରଶ୍ନ କରିବେ ଆପଣ? ସାର୍, ଆଉ ଗୋଟେ ଜିନିଷ ଦେଖିବା, ଯଦି ଗତ ଜିଲ୍ଲା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ପ୍ରତିନିଧି ଭାବେ ସେ ଜିଲ୍ଲା ଗସ୍ତ କରୁଥିଲେ, ଅନେକ ଲୋକପ୍ରିୟତା ବଢ଼ିଥିଲା, ସିଧାସଳଖ ଭାବେ ଆଗାମୀ ନିର୍ବାଚନ ଯଦି ବିକେ ପାଣ୍ଡିଆନ ସାର୍ ଷ୍ଟାଣ୍ଡ କରନ୍ତି କି ଲୋକ ପ୍ରତିନିଧି ହେବାକୁ ଇଚ୍ଛା ବଢ଼ାନ୍ତି, ତାହେଲେ ଏ ଗୋଟେ ଭଲ ମାନେ ଗୁଡ୍ ସାଇନ୍ ହେବ କି? ଦେଖନ୍ତୁ, ମୁଁ ସେ ପ୍ରସଙ୍ଗରେ ବିଚାର କରିବା ବର୍ତ୍ତମାନର ସୁଯୋଗ ସମୟ ନୁହଁ। ଯେତେ ଦିନ ପର୍ଯ୍ୟନ୍ତ ବିକେ ପାଣ୍ଡିଆନ BJDରେ ବିଧିବଦ୍ଧ ଭାବରେ ଯୋଗ ଦେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ପ୍ରଶ୍ନର କୌଣସି ମୂଲ୍ୟ ନାହିଁ। ବିକେ ପାଣ୍ଡିଆନ ଅବସର ନେଇକରି ପୁଣି ସରକାରରେ ଅଛନ୍ତି, ସରକାରରେ ଯୋଗ ଦେଇଛନ୍ତି, ସେ BJDକୁ ଆସିନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେ BJDରେ ବିଧିବଦ୍ଧ ଭାବରେ ଜଏନ୍ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ପ୍ରଶ୍ନ ଅବାନ୍ତର। ଯଦି ସେ ରାଜନୀତିକୁ ଆସନ୍ତି, ଯଦି ସେ BJDରେ ଯୋଗ ଦିଅନ୍ତି, ତାହେଲେ ତାଙ୍କର ପାୱାର କ'ଣ ହେବ, ତାଙ୍କର ପୋଜିସନ୍ କ'ଣ ହେବ, ତାଙ୍କୁ BJD ଭିତରେ କେଉଁ ପଦବୀରେ ରଖାଯିବ, ତା ଉପରେ ଅନେକ କଥା ନିର୍ଭର କରୁଛି। କିନ୍ତୁ ବର୍ତ୍ତମାନ ଏବେ ବି ମୁଁ ଭାବୁଛି ଯେ ପ୍ରଶାସନର ନିୟନ୍ତ୍ରଣ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ବିକେ ପାଣ୍ଡିଆନ ହାତରେ ରଖିଛନ୍ତି, ଦଳ ଅନ୍ୟମାନଙ୍କ ଦ୍ୱାରା ଆଜି ମଧ୍ୟ ପରିଚାଳିତ ହେଉଛି।